ଆଜି ହେଉଛି ମହାଦଶମୀ ପୂଜା ଆଉ ଦଶମୀ ପୂଜାରେ ଅନେକ ନୀତିକ୍ରାନ୍ତି ରହିଛି କିନ୍ତୁ ୟା ଭିତରେ ଆମେ ଆସି ଆଜି ପହଞ୍ଚି ଯାଇଛୁ କଟକର କାଜି ବଜାରରେ। କାଜି ବଜାରର କିଛି ସ୍ୱତନ୍ତ୍ରତା ରହିଛି କାରଣ କାଜି ବଜାରରେ ଯେଉଁ ରହିଛନ୍ତି ବଙ୍ଗୀୟ ପରମ୍ପରା ନୀତିରେ ଏଠି ପୂଜା ହୋଇଥାଏ ଏବଂ ଦଶମୀ ଦିନ ମାଆଙ୍କର ସିନ୍ଦୁର ଖେଳ ହୋଇଥାଏ। ପରମ୍ପରା ରହିଛି କି ଦଶମୀ ଦିନ ସିନ୍ଦୁର ଖେଳ ହୋଇଥାଏ, ନିଜ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ସଧବା ଯେଉଁ ରହିଛନ୍ତି ମହିଳାମାନେ ନିଜ ନିଜ ଭିତରେ ସିନ୍ଦୁର ଖେଳିଥାନ୍ତି, ମାଆଙ୍କର ମାଆଙ୍କୁ ସିନ୍ଦୁର ଦେଇଥାନ୍ତି ଏବଂ ମାଆଙ୍କୁ ଶଙ୍ଖା ଚୁଡ଼ି ସିନ୍ଦୁର ଦେଇଥାନ୍ତି ଏବଂ ବିଦାୟ ଦେଇଥାନ୍ତି। କାରଣ ପରମ୍ପରା ରହିଛି ଏବଂ କଥା ରହିଛି କାହିଁ କେଉଁ ଇତିହାସରୁ ଏଇ ପରମ୍ପରା ଚାଲି ଆସୁଛି କି ମା ଏଇ ଯେଉଁ ଚାରିଦିନ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ଏ ଚାରିଦିନ ନିଜ ମାଆଙ୍କ ଘରକୁ ଆସିଥାନ୍ତି ଆଉ ଫେରିଥାନ୍ତି। ଆମେ ସିଧାସଳଖ ଭାବରେ ମହିଳାମାନଙ୍କର ପ୍ରତିକ୍ରିୟା ନେବା। ଚଳିତ ବର୍ଷ କୋଭିଡ୍ କଟକଣା ରହିଛି, ବେଶ୍ ଜୋରସୋରରେ ସିନ୍ଦୁର ଖେଳ ହୋଇପାରୁନାହିଁ କିନ୍ତୁ ମାଆଙ୍କୁ ଯେତେବେଳେ ସେମାନେ ବିଦାୟ ଦେଉଛନ୍ତି ତାଙ୍କ ମନରେ ବି ଅନେକ କୋହ ରହିଛି, ଆଖିରେ ଲୁହ ଝରି ପଡ଼ୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ମା ଯାଉଛନ୍ତି, ବିଦାୟ ନେଉଛନ୍ତି, କ'ଣ କହିବେ? ମାଆଙ୍କର ଏଇ ଧରାପୃଷ୍ଠରୁ ବିଦାୟ ନେବା ସମୟରେ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ। ପ୍ରତିବର୍ଷ ବର୍ଷକୁ ଥରେ ସେ ଆସନ୍ତି, ଆଜି ହେଉଛି ତା'ର ଉଦ୍ଯାପନୀ ଦିନ ଏବଂ ସେହି ଉପଲକ୍ଷେ ମାଆଙ୍କ ମସ୍ତକରେ ସିନ୍ଦୁର ପ୍ରଦାନ କରି ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି ସବୁ ଶ୍ରୀମନ୍ତିନୀମାନେ ଏବଂ ନିଜ ଭିତରେ ଆନନ୍ଦ ଉଲ୍ଲାସ ମଧ୍ୟରେ ସମସ୍ତେ ସମସ୍ତଙ୍କର ଦୀର୍ଘ ସ୍ୱାମୀମାନଙ୍କର ଦୀର୍ଘ ପରମୟ କାମନା କରୁଛନ୍ତି ଏବଂ ସମସ୍ତେ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନଯାପନ ପାଇଁ ମାଆଙ୍କ ନିକଟରେ କରୁଣା ଭିକ୍ଷା କରୁଛନ୍ତି। ନିହାତି ଭାବରେ ମାଆଙ୍କ ପାଖରେ ସେମାନେ କରୁଣାର ଭିକ୍ଷା କରୁଛନ୍ତି କାରଣ ଆଜି ମାଆ ବିଦାୟ ନେଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ଅନେକ ମହିଳା ଅଛନ୍ତି ଏଠି ଏକତ୍ରିତ ହୋଇଛନ୍ତି ସିନ୍ଦୁର ଖେଳରେ, ମାଆଙ୍କୁ ଆଜି ବିଦାୟ ଦେଉଛନ୍ତି, ଆଖିରେ ଲୁହ ଅଛି ମ୍ୟାଡ଼ାମ୍? ଆଖିରେ ତ ଲୁହ ନିଶ୍ଚୟ ଅଛି, ତେବେ ବି ମାଆଙ୍କୁ ଯଥାସାଧ୍ୟ ଆମେ ଇଏ କରୁଛି, କୋଭିଡ଼ ନିୟମ ଅନୁସାରେ ସବୁ କାମ ହେଉଛି, ଠିକ୍ଠାକ୍ ହେଉଛି। ମାଆଙ୍କର ଅଶେଷ କରୁଣା, ସେ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଆମେ ସ୍ୱାମୀଙ୍କର ମଙ୍ଗଳ କାମନା କରି ସିନ୍ଦୁର ଖେଳ ପରସ୍ପର ମଧ୍ୟରେ କରୁଛୁ। ମ୍ୟାଡ଼ାମ୍, ଚଳିତ ବର୍ଷ ଯେତେବେଳେ ମାଆଙ୍କର ପୂଜା ହୋଇଥିଲା କୋଭିଡ଼ କଟକଣା ଭିତରେ ହେଉଛି, ଯେଉଁଭଳି ଭାବରେ ମାଆଙ୍କର ଦର୍ଶନ କରିବା କଥା ମନ ଭରି ମନ ଦର୍ଶନ କରି ହେଇନି, କେତେ କଷ୍ଟ ଅଛି ମନ ଭିତରେ? ବହୁତ କଷ୍ଟ, ସେ ବାବଦକୁ ତ ବହୁତ କଷ୍ଟ ଅଛି, ମାଆଙ୍କୁ ଭଲସେ ଦର୍ଶନ କରିପାରିନୁ କିନ୍ତୁ ଆଜି ଦଶମୀ ପୂଜାରେ ମାଆଙ୍କୁ ଦର୍ଶନ ଭଲରେ ହେଇଛି, ବିସର୍ଜନ ପରେ ଆମେ ଭଲରେ ଦର୍ଶନ କରିପାରିଛୁ। ଆର ବର୍ଷ ଯେମିତି ଥିଲା ଏ ବର୍ଷ ସେମିତି ନାହିଁ, ଟିକେ ଭଲ ଅଛି। ଆମେ ଦେଖିପାରୁଛୁ ଆପଣ ମାଆଙ୍କୁ ଯେତେବେଳେ ପୂଜା କରୁଛନ୍ତି ବିଦାୟ ଦେଉଛନ୍ତି କାନ୍ଦି ପକାଉଛନ୍ତି, କାହିଁକି ଏ କଷ୍ଟ କ'ଣ ପାଇଁ? ମାଆ ଚାରିଦିନ ହେଲାଣି ଆସିକି ଧରାହତରେ ଆମେ ସମସ୍ତେ ଖୁସିରେ ଥିଲୁ, ଆଜି ମାଆ ବିଦାୟ ନେଉଛନ୍ତି ତେଣୁ ଅନେକ ଦୁଃଖ ମନ ଭିତରେ। ନିହାତି ଭାବରେ ମାଆ ଯେତେବେଳେ ବିଦାୟ ନେଉଛନ୍ତି ଅନେକ ମହିଳାଙ୍କ ଭିତରେ ଦୁଃଖ ଭରି ହେଇକି ଯାଇଛି। ଆମେ କିଛି ଜଣଙ୍କର ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ମାଆଙ୍କର ମାଆ ଆଜି ବିଦାୟ ଦେଉଛନ୍ତି, ସିନ୍ଦୁର ଖେଳ ରହିଛି, ଏ ପରମ୍ପରା କାହିଁ କେତେ ଦିନରୁ ଅଛି ଏବଂ ଏ ପରମ୍ପରା କ'ଣ ପାଇଁ ଅଛି? ଏ ପରମ୍ପରା ଆମେ ବାହା ହେଇ ଆସି ଦେଖୁଛୁ ଯେ ମାଆଙ୍କର ଯେଉଁ ପୂଜାକୁ ଆମେ ଫାଷ୍ଟ ମଣ୍ଡପକୁ ଆସୁ ଯେ ଦଶମୀ ଦିନ ସିନ୍ଦୁର ଖେଳରେ ଆମ ସ୍ୱାମୀମାନଙ୍କର ମଙ୍ଗଳ କାମନା କରିବା ପାଇଁ ଆମେ ସିନ୍ଦୁର ଖେଳଟି ଖେଳିଥାଉ ଏବଂ ମାଆ ଯେତେବେଳେ ଯାଉଛନ୍ତି ବାପ ଘରୁ ବିଦା ହେଇ ତେଣୁ ଆମକୁ ସେ ଆଶୀର୍ବାଦ କରନ୍ତୁ, ଆମେ ସେମିତି ଶଙ୍ଖା ସିନ୍ଦୁର ଆମର ବଜ୍ର ହେଇ ରହିଥାଉ, ତେଣୁ ମାଆଙ୍କ ପରେ ଏତିକି କରୁଣା ଆମ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ ଏବଂ ଭଲରେ ଯାଆନ୍ତୁ। କିନ୍ତୁ ବହୁତ ଦୁଃଖର ସହ ଆମେ ଏଥର ମାଆଙ୍କୁ ବିଦା କରୁଛୁ। ଏ ଦୁଃଖ କ'ଣ ପାଇଁ? କରୋନା ପାଇଁ ଆମେ ଆମ ମନ ଶାନ୍ତି କରି ଆମେ ଟିକେ ମାଆଙ୍କୁ ପୂଜା କରୁଛୁ, ସବୁ କରୁଛୁ କିନ୍ତୁ ମାଆଙ୍କର ଆମେ ଯେଉଁ ପରିବେଶ ଅଛି ତେଣୁ ଆମକୁ ଟିକେ ଭଲ ଲାଗୁନି, ଆମେ ଏକତ୍ରିତ ହୋଇପାରୁନୁ। ଦେଖିପାରୁଥିବେ ସିନ୍ଦୁର ଖେଳ ମହିଳାମାନଙ୍କର ଚାଲିଛି, ଯେଉଁ ମହିଳାମାନେ ରହିଛନ୍ତି ନିଜ ନିଜ ଭିତରେ ସିନ୍ଦୁର ଲଗାଉଛନ୍ତି, ମାଆଙ୍କର ରହିଛି ଯେଉଁ ପରମ୍ପରା ରହିଛି ବଙ୍ଗୀୟ ପରମ୍ପରା ଭିତରେ ସେମାନେ ନିଜ ନିଜ ଭିତରେ ସିନ୍ଦୁରର ଆଦାନ ପ୍ରଦାନ କରୁଛନ୍ତି। ପରମ୍ପରା ରହିଛି ଏ ସିନ୍ଦୁରର ଆଦାନ ପ୍ରଦାନ କଲେ ଯେଉଁ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ହୋଇଥାଏ ନିଜ ନିଜ ଭିତରେ ସେମାନେ ସିନ୍ଦୁର ଲଗାଉଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଏ ସିନ୍ଦୁର ଖେଳ ବେଶ୍ ଜୋରସୋର ଏବଂ ଧୁମ୍ଧାମ୍ରେ ହୋଇଥାଏ କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ରହିଛି, ସରକାରୀ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ମୁତାବକ ଭିଡ଼ ଅଧିକ କରିହେବ ନାହିଁ, ଯାହାଫଳରେ କେବଳ ନିଜ ନିଜ ଭିତରେ ଅଳ୍ପ ଲୋକଙ୍କ ଭିତରେ ଅଳ୍ପ ମହିଳାମାନେ ନିଜ ନିଜ ଭିତରେ ସିନ୍ଦୁରର ଆଦାନ ପ୍ରଦାନ କରୁଛନ୍ତି। ନିହାତି ଭାବରେ ଯାହା ଦେଖିପାରୁଥିବେ ଇଏ ହେଉଛି କାଜି ବଜାର କଟକର ସିଧାସଳଖ ଚିତ୍ର। ଆଜି ମାଆଙ୍କର ଦଶମୀ ପୂଜା ଯେଉଁ ରହିଛି ସମାପନ ହୋଇସାରିଛି, ଘଟ ବିସର୍ଜନ ହୋଇସାରିଛି। ପ୍ରଥମେ ଅପରାଜିତା ପୂଜା ହୋଇଥିଲା, ଅପରାଜିତା ପୂଜା ପରେ ପରେ ନିଜ ନିଜ ଭିତରେ
ସେମାନେ ଆସିଥିଲେ, ମାଆଙ୍କୁ ଦର୍ଶନ କରିଥିଲେ, ମାଆଙ୍କୁ ସିନ୍ଦୁର ଦେଇଥିଲେ, ମାଆଙ୍କୁ ଶଙ୍ଖା ଦେଇଥିଲେ, ଚୁଡ଼ି ଦେଇଥିଲେ, ଆଉ ଏବେ ବର୍ତ୍ତମାନ ନିଜ ନିଜ ଭିତରେ ସିନ୍ଦୁରର ଆଦାନ ପ୍ରଦାନ କରିଛନ୍ତି। ତ ଆମେ ବି ଆଶା କରିବୁ ଆଗାମୀ ବର୍ଷରେ ଭକ୍ତ ଆସନ୍ତୁ ମାଆଙ୍କ ପାଖକୁ, ଆଉ ବେଶ ଭଲ ଭାବରେ ଦର୍ଶନ କରନ୍ତୁ। ଚଳିତ ବର୍ଷ କୋଭିଡ଼ କଟକଣା ରହିଥିଲା, ଏ କୋଭିଡ଼ ଯେଉଁ ରହିଛି ତାହା ଧରାପୃଷ୍ଠରୁ ଚାଲିଯାଉ, ଏବଂ ସମସ୍ତେ ଭକ୍ତ ଯେଉଁମାନେ ଅଛନ୍ତି ପୁଣି ଆଗାମୀ ବର୍ଷରେ ମାଆଙ୍କର ଭଲ ଭାବରେ ଦର୍ଶନ କରନ୍ତୁ। ଆଜି ଦଶମୀ, ମାଆ ଆଉ କିଛି ସମୟ ଭିତରେ ମାଆ ଏଠୁ ବିଦାୟ ନେବେ। କଟକରୁ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହିତ ସତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।